ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ନିଯୁକ୍ତି ସୁଯୋଗଟି ନେଇକି ଆସିଛି। ଯଦି ଆପଣ ନିଜ ଗ୍ରାମ ପଞ୍ଚାୟତରେ ରହି ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ପ୍ଲସ୍ ଟୁ ପାସ୍ କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଆପଣଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ କି ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସୁନ୍ଦରଗଡ଼, ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ସୁନ୍ଦରଗଡ଼ ତରଫରୁ GRS ପଦବୀ ପାଇଁ ନିଯୁକ୍ତି ଆସିଛି। ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ନିଯୁକ୍ତି ଆସିଛି। ଏଥିରେ ବହୁତ ଗୁଡ଼ିଏ ପଦବୀ ଖାଲି ଅଛି। ଏଥିରେ ଆପଣଙ୍କୁ ମାସକୁ ସାଲେରି ମିଳିବ 7,000 ଟଙ୍କା। ଆପଣମାନେ ନିଜ ଗ୍ରାମ ପଞ୍ଚାୟତରେ ରହି ଚାକିରି କରିବେ। ଦେଖନ୍ତୁ, ଏଥିରେ ଟୋଟାଲ 53ଟି ପୋଷ୍ଟ ଖାଲି ଅଛି। ସେଥିମଧ୍ୟରୁ UR କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 27ଟି ପୋଷ୍ଟ ଖାଲି ଅଛି। SEBC ପିଲାମାନଙ୍କ ପାଇଁ 5ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ସେମିତି SC କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 9ଟି ପୋଷ୍ଟ ଖାଲି ଅଛି। ST କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 12ଟି ପୋଷ୍ଟ ଖାଲି ଅଛି। ଟୋଟାଲ 53ଟି ପୋଷ୍ଟ ଖାଲି ଅଛି। ଦେଖନ୍ତୁ, 1/10/2019 ସୁଦ୍ଧା ଆପଣଙ୍କର ଏଜ୍ 18 ଇୟର୍‌ରୁ ଅଧିକ, 40 ଇୟର୍‌ରୁ କମ୍ ହେଉଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କର ଏଜ୍ କାଲକୁଲେସନ୍ କରାଯିବ। ଯଦି ଆପଣ 10ମ ପ୍ଲସ୍ ଟୁ ପାସ୍ କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ପ୍ରୋଫିସିଏନ୍ସ ଅଫ୍ ଅଲ୍ ଲେବଲ୍ ଆଣ୍ଡ ୟୁଜ୍ ଅଫ୍ ଓଡ଼ିଆ ଲାଙ୍ଗୁଏଜ୍ ଇନ୍ କମ୍ପ୍ୟୁଟର। ଆପଣଙ୍କର ଅଲ୍ ଲେବଲ୍ର ଗୋଟିଏ ସାର୍ଟିଫିକେଟ୍ ଥିବାକୁ ପଡ଼ିବ। ଆପଣ କମ୍ପ୍ୟୁଟରରେ ଓଡ଼ିଆ ଲାଙ୍ଗୁଏଜ୍ ୟୁଜ୍ କରିପାରୁଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କୌଣସି ପରୀକ୍ଷା ହେବ ନାହିଁ, କେବଳ ମାର୍କ ଅନୁସାରେ ଆପଣଙ୍କୁ ଚାକିରି ମିଳିବ। ଏଥିରେ ଆପଣଙ୍କୁ ଏକ୍ଜାମିନେସନ୍ ଫି 100 ଟଙ୍କା ଦେବାକୁ ପଡ଼ିବ। ଆପଣ 100 ଟଙ୍କାର ଗୋଟିଏ ଡିମାଣ୍ଡ ଡ୍ରାଫ୍ଟ କରିବେ। ଦେଖନ୍ତୁ, ଏଠି ଅଫିସିଆଲ ୱେବସାଇଟ୍ ଲେଖାହୋଇଛି www.sundargarh.nic.in। ଆପଣମାନେ ଏହି ୱେବସାଇଟ୍କୁ ଯାଇ ଅଧିକ କିଛି ଜାଣିପାରିବେ। ଏହି ୱେବସାଇଟ୍ରୁ ଆପଣମାନେ PDF ଫାଇଲ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ମୁଁ ଡେସ୍କ୍ରିପ୍ସନ୍ରେ PDF ଫାଇଲ୍ ଲିଙ୍କ୍ ଦେଇଦେଇଛି। ଆପଣମାନେ ଡେସ୍କ୍ରିପ୍ସନ୍କୁ ଯାଇ PDF ଫାଇଲ୍ ଡାଉନଲୋଡ଼୍ କରିପାରିବେ। ଆପଣମାନେ ଅଫ୍ଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର୍ ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ପ୍ରୋଜେକ୍ଟ ଡିରେକ୍ଟର ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ସୁନ୍ଦରଗଡ଼, ଏଟ୍ ପୋଷ୍ଟ ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, ପିନ୍ 77001। ଆପଣମାନେ ଏହି ଆଡ୍ରେସ୍ରେ ସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିବେ। ଦେଖନ୍ତୁ, ଆପଣମାନେ ଏହିସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିବେ। ମେଟ୍ରିକ୍ ସାର୍ଟିଫିକେଟ୍, ମେଟ୍ରିକ୍ ମାର୍କସିଟ୍, ପ୍ଲସ୍ ଟୁ ସାର୍ଟିଫିକେଟ୍, ପ୍ଲସ୍ ଟୁ ମାର୍କସିଟ୍, କମ୍ପ୍ୟୁଟର ସାର୍ଟିଫିକେଟ୍। ଯଦି ଆପଣଙ୍କର ହାୟର ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି, ତାହେଲେ ଆଟାଚ୍ କରିବେ। ରେସିଡ଼େଣ୍ଟାଲ ସାର୍ଟିଫିକେଟ୍ ଆଟାଚ୍ କରିବେ, କାଷ୍ଟ ସାର୍ଟିଫିକେଟ୍ ଆଟାଚ୍ କରିବେ, ଆପଣଙ୍କର ଫଟୋ ଆଟାଚ୍ କରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 11/11/2019। ଆପଣମାନେ 11/11/2019 ପୂର୍ବରୁ ଆପ୍ଲାଏ କରିଦେବେ। ଦେଖନ୍ତୁ, ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲଅପ୍ କରି ସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ଆପଣମାନେ ପୋଷ୍ଟ କରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ। ମୁଁ ଡେସ୍କ୍ରିପ୍ସନ୍ରେ PDF ଫାଇଲ୍ ଲିଙ୍କ୍ ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ। PDF ଫାଇଲ୍ର ଶେଷରେ ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ପାଇପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।